ଖାଉନ କ'ଣ ସ୍ପେଶାଲ ଆଇଟମ୍ ଆସିଲା ହାଟରୁ ଦେଖି ଫେଭରେଟ୍ କ'ଣ ଏଇଟା ପୁରା ସ୍ୱର୍ଗ ସୁଖ ମିଳିଲା ଗୁପଚୁପ ଦେଖିକି ଆରେ ବା ଏଇଟା ହଁ ଖୁସି ତ ସେ ଖଟା ପାଣି ଦେଖି କ'ଣ ହେଉଛି ଖଟା ପାଣି ଆଉ କ'ଣ ହଁ ଭଲ ଭଲ ଖାଉନ କ'ଣ ଅଛି ଭାଙ୍ଗି ଯାଇଛି ନା ନାଇଁ ସବୁ ଭାଙ୍ଗିଲେ ଗୋଟେ ଗୋଟେ ଆପଣମାନେ ଖୁସି ତ ନା ବହୁତ ଖୁସି ଏ ବାଦାମ ଫାଦାମ ପକେଇଛି ନା ନାଇଁ ବାଦାମ ମଟର ସବୁ ଅଛି ଖାଇବ ନା ନା ମୁଁ ଖାଇଛି ଗୋଟେ ନଡ଼ିଆ ତେଲଟା ଆଜି